ଜୟ ଶ୍ରୀରାମ। କାଲି ଟେନ୍ଥ ପରୀକ୍ଷା, ବୋର୍ଡ଼ ପରୀକ୍ଷା, ତେଣୁ ସେଇ ପିଲାଙ୍କ ଉଦ୍ଦେଶ୍ୟରେ କହୁଛି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଅଭିନନ୍ଦନ ମଧ୍ୟ ସମସ୍ତଙ୍କୁ। ଭଗବାନ କରନ୍ତୁ, ପ୍ରଭୁ ଶ୍ରୀରାମ କରନ୍ତୁ, ଜୟ ବଜରଙ୍ଗବାଲି ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ। ପିଲାମାନେ, ତୁମେ ପରୀକ୍ଷା ପାଇଁ ପୁରା କନଫିଡେନ୍ସ ରଖିକି ନିଜ ଭିତରେ, ମୁଁ ନିଶ୍ଚୟ କରିକି ଦେଖେଇବି, ମୁଁ ସେତିକି ପ୍ରିପେୟାର କରିଛି, କ୍ୱେଶ୍ଚନ୍ ଯାହା ପଡ଼ିବ ମୁଁ କରିପାରିବି। ଆତ୍ମବିଶ୍ୱାସ ବଡ଼ କଥା। ଆଗ ମୁଁ କରିବି ସେଟା ନିଶ୍ଚୟ ଭାବିବ। କ୍ୱେଶ୍ଚନ୍ ସବୁବେଳେ ଭାବିବ ଯେ କ୍ୱେଶ୍ଚନ୍ ସହଜ ପଡ଼ିବ, ବାସ୍। ମୁଁ ବହୁତ କିଛି ଜାଣିଛି, କ୍ୱେଶ୍ଚନ୍ ଅଳ୍ପ ପଡ଼ିବ। ଘରୁ ବାହାରିଲା ବେଳେ ବାପା ମାଆଙ୍କ ଆଶୀର୍ବାଦ ନେବ, ଗୁରୁଜନମାନଙ୍କର ଆଶୀର୍ବାଦ ନେବ, ସାର୍ମାନଙ୍କର ଆଶୀର୍ବାଦ ନେବ, ଏସବୁ ନେଇକି ପରୀକ୍ଷା ହଲକୁ ଯିବ। ଆଉ ବେଶୀ କଥା କହିବ ନାହିଁ। ପରୀକ୍ଷା ଯିବାବେଳେ ଚୁପଚାପ ଯିବ। ହଁ, ବେଶୀ ଗପସପ ସାଙ୍ଗମାନଙ୍କ ସହିତ କରିବ ନାହିଁ। ଆଉ କ'ଣ ନା ଆଡ଼ମିଟ୍ କାର୍ଡ଼, I card ଆଉ ଯେଉଁ ପେନ୍, ଆକୁ ସବୁ ଆଜିଠାରୁ, କାଲି ପରୀକ୍ଷା ଦେବ ମାନେ ଆଜିରୁ ତାକୁ ସଜେଇକି ରଖିବ। ତାପରେ ପରୀକ୍ଷାରେ ଯେତେବେଳେ ଲାଗୁଛି, ଧର ସକାଳେ ବହୁତ ଟେନସନ୍ ବଢ଼ିଯାଉଛି, ଛାତି ଥରୁଛି, ଖାଲି ମାନେ ପୁରା ବ୍ୟସ୍ତ ହେଇଯାଉଛ, ଯଦି ସେମିତି ଲାଗିଲା ପ୍ରାଣାୟାମ କରିବ। ଅନୁଲୋମ ଅନୁଲୋମ ବିଲୋମ ପ୍ରାଣାୟାମ, ଯେଉଁ ଏମିତି ରାମଦେବ ବାବା ଦେଖାନ୍ତି, ନାକ ଏମିତି ବନ୍ଦ କରିକି ଏମିତି ଯେଉଁ ନିଅନ୍ତି, ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ତାକୁ ନିଶ୍ୱାସ ପ୍ରଶ୍ୱାସ ଉପରେ କଣ୍ଟ୍ରୋଲ କଲେ ମାଇଣ୍ଡ ସ୍ଥିର ହେଇଯିବ। ତେଣୁ ନିଶ୍ଚୟ ତୁମର ପାଠ ସବୁ ମନେ ରହିବ। ଆଉ ଧର ପରୀକ୍ଷାରେ ଟିକେ ଭଲ ଅକ୍ଷର କରି ଲେଖିବାକୁ ଚେଷ୍ଟା କରିବ, ଅକ୍ଷର ଭଲ କରିବ। ଆଉ କ'ଣ ନା ଏଇ ଯେଉଁ ଧର ବାଇଚାନ୍ସ କିଛି ଗୋଟେ ଭୁଲ ଲେଖିଦେଲ, ଜାଣିଲ ଭୁଲ ହେଇଛି, ତାକୁ କାଟିବାକୁ ପଡ଼ିବ। କେମିତି କାଟିବ? ଏଇ ଦେଖ, ମୁଁ ଲେଖୁଛି। ଧର ମୁଁ ଲେଖିଲି ଏମିତି, ମୋର ଭୁଲ ହେଇଗଲା। ଇମ୍ପସିବୁଲ୍ ଲେଖିବାର ନଥିଲା, କାରଣ କୌଣସି ଜିନିଷ ଇମ୍ପସିବୁଲ୍ ନୁହେଁ। ତ ତେଣୁ ମୋର କାଟିବାର ଅଛି। ଏମିତି ଲାଇନ୍ରେ କାଟିବ, ଏମିତି ଏମିତି କରିକି କାଟିବନି। ହଁ, I M possible. କୌଣସି ଜିନିଷ ଇମ୍ପସିବୁଲ୍ ନୁହଁ, ସବୁ ମୋ ଦ୍ୱାରା ହେଇପାରିବ, ମୁଁ କରିବି। ହେଲା, ତେଣୁ କନଫିଡେନ୍ସ ରଖ, ନିଶ୍ଚୟ ଭଲ କରିବ। ତେଣୁ ଭଗବାନଙ୍କ ଉପରେ ଭରସା ରଖ, ବାପା ମାଆଙ୍କ ଆଶୀର୍ବାଦ ନିଶ୍ଚୟ ତୁମ ଉପରେ ଅଛି, ନିଶ୍ଚୟ ଭଲ କରିବ। ଆଉ ପରୀକ୍ଷା ସରିଗଲା ପରେ ଆସ, ସମର କୋର୍ସ ନିଅ, ସମୟ ନଷ୍ଟ କର ନାହିଁ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ।